ନମସ୍କାର, ବ୍ରେକିଙ୍ଗ ନ୍ୟୁଜକୁ ସ୍ୱାଗତ। ଆସନ୍ତା ମାର୍ଚ୍ଚ 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ହେବ ଆନନ୍ଦପୁର ମହୋତ୍ସବ 2020। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମହୋତ୍ସବ କମିଟି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। ଆଜି ଆନନ୍ଦପୁରଠାରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗିରଥୀ ସେଠୀ, ଘସିପୁରାର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀମାନେ କିପରି ସରସ ଓ ସୁନ୍ଦର ହେବ ମହୋତ୍ସବ ସେ ପ୍ରତି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଟାଇମ୍ସ। ଘରେ ଘରେ ପରିଚିତ ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର 1 ଧୂପକାଠି ଗୁପ୍ତଗଙ୍ଗା।